ପାକିସ୍ତାନ କୁ 450 ମିଲିୟନ୍ ଡଲାର ସହାୟତା ଯୋଗାଇବାକୁ ଆମେରିକା ନିଷ୍ପତ୍ତି ନେଇଛି। ଜାଣନ୍ତୁ କ'ଣ ରହିଛି ପୁରା ଘଟଣା। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା F-16 ଯୁଦ୍ଧ ବିମାନ ସମ୍ବନ୍ଧରେ ପାକିସ୍ତାନକୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଆମେରିକାର ଏହି ପଦକ୍ଷେପକୁ ନେଇ ପୂର୍ବତନ ଭାରତୀୟ କୂଟନୀତିଜ୍ଞ ଉଦ୍ବେଗ ପ୍ରକାଶ କରିଛନ୍ତି। କୁହାଯାଉଛି ଯେ ଆମେରିକା ବର୍ତ୍ତମାନ ପାକିସ୍ତାନକୁ ଭାରତ ସହ ମେଳ କରିବାରେ ସାହାଯ୍ୟ କରୁଛି। ତେବେ ଆମେରିକୀୟ ଦଳ ଆତଙ୍କବାଦୀ ବିରୋଧୀ କାର୍ଯ୍ୟକଳାପ ସହିତ ତା'ର ଷ୍ଟ୍ରିମ୍କୁ ସଂଯୋଗ କରୁଛି। ଗୁରୁବାର ଆମେରିକା 450 ମିଲିୟନ୍ ଡଲାରର ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ଅନୁମୋଦନ କରିଛି। ପାକିସ୍ତାନରେ ଭାରତୀୟ ହାଇ କମିଶନର ଥିବା ଜି ପାର୍ଥସାରଥୀ କହିଛନ୍ତି ଯେ ସେହି ଯୁଦ୍ଧ ବିମାନଗୁଡ଼ିକର ଉନ୍ନତ ରାଡାର ଏବଂ କ୍ଷେପଣାସ୍ତ୍ର କ୍ଷମତା ରହିଛି। ଯୁଦ୍ଧ କ୍ଷମତାକୁ ପାକିସ୍ତାନକୁ ଏକ ଧାରା ଦେବା ପାଇଁ ଏହା ସ୍ପଷ୍ଟ ଭାବରେ ପରିକଳ୍ପନା କରାଯାଇଛି। ସେ କହିଛନ୍ତି ଯେ ଏହାର ବିତରଣ ଭାରତ ପାଇଁ ଏକ ସ୍ପଷ୍ଟ ବାର୍ତ୍ତା ଯେ ଆମେରିକା ଆମ ସହ ମେଳ ଖାଇବାକୁ ପାକିସ୍ତାନକୁ କ୍ଷମତା ପ୍ରଦାନ କରିବାକୁ ଯୋଜନା କରୁଛି। ଅତୀତରେ ମଧ୍ୟ ଏହିପରି ସାମର୍ଥ୍ୟ ଆମ ବିରୁଦ୍ଧରେ ବ୍ୟବହୃତ ହୋଇଥିଲା। ଆମେ ଏହାକୁ ଚିନ୍ତା ବଢ଼ାଇବା କେବଳ ରାଜନୈତିକ ଦୃଷ୍ଟିରୁ ନୁହେଁ, ବରଂ ସେମାନଙ୍କର କାର୍ଯ୍ୟକଳାପ ଏବଂ ପ୍ରସଙ୍ଗରେ ଆମେରିକାକୁ ଏକ ସଙ୍କେତ ପଠାଇବା ଉଚିତ, କାରଣ ଏହା ଏକ ଜିନିଷ ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖଣ୍ଡନ କରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପାକିସ୍ତାନକୁ F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ 450 ମିଲିୟନ୍ ଡଲାରର ଆର୍ଥିକ ସହାୟତା ଅନୁମୋଦନ କରିଥିଲେ। ପାକିସ୍ତାନକୁ ଏହି ଆର୍ଥିକ ସହାୟତା ଦିଆଯାଉଛି ଯାହାଦ୍ୱାରା ବର୍ତ୍ତମାନ ଏବଂ ଭବିଷ୍ୟତରେ ଆତଙ୍କବାଦ ବିରୁଦ୍ଧର ବିପଦର ମୁକାବିଲା ହୋଇପାରିବ। ଗତ 4 ବର୍ଷ ମଧ୍ୟରେ ଇସଲାମାବାଦକୁ ଏହା ହେଉଛି ସବୁଠାରୁ ବଡ଼ ସୁରକ୍ଷା ସହାୟତା। ତେବେ ଏହି ବିଷୟକୁ ନେଇ ଆମେରିକା ସଂସଦ କହିଛନ୍ତି ଯେ ପାକିସ୍ତାନର F-16 କାର୍ଯ୍ୟକ୍ରମ ବୃହତ ଆମେରିକା ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହା ପାକିସ୍ତାନକୁ ବର୍ତ୍ତମାନର ଏବଂ ଭବିଷ୍ୟତର ଆତଙ୍କବାଦ ବିରୋଧ ବିପଦର ମୁକାବିଲା କରିବାରେ ସକ୍ଷମ କରିବ ଏବଂ ଏହାର F-16 ଜାହାଜକୁ ବଜାୟ ରଖିବ। ଆତଙ୍କବାଦ ବିରୋଧ ଅପରେସନରେ F-16 ଜାହାଜ ପାକିସ୍ତାନକୁ ସହାୟତା ଯୋଗାଇବ ଏବଂ ଆମେ ଆଶା କରୁଛୁ ପାକିସ୍ତାନ ସମସ୍ତ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ବର୍ତ୍ତମାନ ସମୟରେ ଭାରତକୁ ଏକ ବଡ଼ ଝଟକା ଲାଗିଛି, କାରଣ ପାକିସ୍ତାନକୁ ଶକ୍ତିଶାଳୀ କରିବାକୁ ଯାଉଛି ଆମେରିକା। ତେବେ ଆମେରିକାର ଏଭଳି ଏକ ନିଷ୍ପତ୍ତିକୁ ନେଇ ଭାରତର କ'ଣ ହେବ ପଦକ୍ଷେପ, ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।